ଦିନ ହେଲାଣି ଶୋଇଛି, 3 ଦିନ ହେଲାଣି ଶୋଇଛି। ଗ୍ୟାସ୍ ମିଳୁନି? ଗ୍ୟାସ୍ ମିଳୁନି। ଏଇସବୁ ପ୍ରୋବ୍ଲେମ୍ ହେଉଛି। ଖାଉଛି 2 ଦିନ ହେଲାଣି। ଆଜ୍ଞା, ସେମିଲିଗୁଡ଼ା କୋରାପୁଟରେ ସାଙ୍ଗେ ସାଙ୍ଗେ ମିଳିଯାଉଛି, ନାଲକୋ କର୍ପୋରେସନ୍ କାହିଁ ମିଳୁନି? ମିଳୁନି, ନାଲକୋ ବାଲା ସବୁ ନେଇଯାଇ ଦଉନାହାନ୍ତି ଆଉ। ଏଇସବୁ ପ୍ରୋବ୍ଲେମ୍ ହେଉଛି। ରନ୍ଧନ ଗ୍ୟାସ୍ ସଙ୍କଟ କେବଳ କୋରାପୁଟ ଜିଲ୍ଲା ଦାମନଯୋଡ଼ିରେ କାହିଁକି? ଜିଲ୍ଲାର ଅନ୍ୟ କେଉଁଠି ଏଭଳି ସଙ୍କଟ ଦେଖାଯାଉନଥିବା ବେଳେ ଦାମନଯୋଡ଼ିରେ ଏତେ ଅଧିକ କାହିଁକି? କ'ଣ ତାର କାରଣ? ହେଉଛି କି ବାଟମାରଣା? ଚାଲିଛି କି କଳାବଜାରୀ? ସରକାର କହୁଛନ୍ତି, ରାଜ୍ୟରେ ରନ୍ଧନ ଗ୍ୟାସ୍ର ଅଭାବ ନାହିଁ। ପର୍ଯ୍ୟାପ୍ତ ପରିମାଣର ସିଲିଣ୍ଡର ମହଜୁଦ ଥିବା ଜିଲ୍ଲା ପ୍ରଶାସନର ରିପୋର୍ଟ କହୁଛି। ହେଲେ ଲୋକେ କାହିଁକି ହେଉଛନ୍ତି ହୀନସ୍ତା? ବୁକିଂ କରି ସକାଳ 6ଟାରୁ ରାତି ପର୍ଯ୍ୟନ୍ତ ଗ୍ୟାସ୍ କାଉଣ୍ଟର ଆଗରେ ସିଲିଣ୍ଡର ଲାଇନ୍ ରଖି ବସି ରହୁଛନ୍ତି ଉପଭୋକ୍ତା। ଗ୍ୟାସ୍ କଳାବଜାରୀ କରାଯାଉଥିବା ଅଭିଯୋଗ କରିଛନ୍ତି ସେମାନେ। ଏଭଳି ଦୃଶ୍ୟ କୋରାପୁଟ ଜିଲ୍ଲା ଦାମନଯୋଡ଼ି ଟାଉନସିପ୍ ସ୍ଥିତ ନାଲକୋ multipurpose cooperative society gas counter ଉପଭୋକ୍ତାମାନେ ଅଭିଯୋଗ କରିଛନ୍ତି। ଗ୍ୟାସ୍ ମିଳୁନଥିବାରୁ ବାହାର ରାଜ୍ୟରୁ ଆସିଥିବା ଶ୍ରମିକମାନେ ଦାମନଯୋଡ଼ି ଛାଡ଼ି ପଳାୟନ କରୁଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ବାହାରେ ଚାଲିଛି କଳାବଜାରୀ। ଅସାଧୁ ବ୍ୟବସାୟୀମାନେ ସିଲିଣ୍ଡର ପିଛା 2500ରୁ 3000 ଟଙ୍କାରେ ବିକ୍ରି କରୁଥିବା ଅଭିଯୋଗ ହେଉଛି। ତେବେ କୁଆଡ଼ୁ ଆସୁଛି ଅସାଧୁ ବ୍ୟବସାୟୀଙ୍କ ପାଖକୁ ଗ୍ୟାସ୍ ସିଲିଣ୍ଡର? କିନ୍ତୁ ଖାଉଟି ଖାତାଧାରୀ ଉପଭୋକ୍ତା ପାଉନାହାନ୍ତି କାହିଁକି ରନ୍ଧନ ଗ୍ୟାସ୍? ଜିଲ୍ଲା ପ୍ରଶାସନ କାହିଁକି ଚୁପ୍ ହୋଇ ବସିଛି? ତଥ୍ୟ ଆଧାର ଦେଖିଲେ ପାଖାପାଖି 3500ରୁ ଉର୍ଦ୍ଧ୍ୱ ଉପଭୋକ୍ତା ନାଲକୋ ଟାଉନସିପ୍ର ଏହି ଗ୍ୟାସ୍ କାଉଣ୍ଟର ଅଧୀନରେ ଥିବାବେଳେ ଅଧିକାଂଶ ଉପଭୋକ୍ତା ନାଲକୋ କର୍ମଚାରୀ ଥିବା ଜଣାପଡ଼ିଛି। ତେବେ ଟାଉନସିପ୍ରେ ନାଲକୋ କର୍ମଚାରୀଙ୍କ ହିଟର ସୁବିଧା ଥିବାରୁ ଏତେଟା ଗ୍ୟାସ୍ ଉପରେ ନିର୍ଭର କରୁନାହାନ୍ତି ସେମାନେ। ସପ୍ତାହରେ ଦୁଇ ଗାଡ଼ି ଗ୍ୟାସ୍ କାଉଣ୍ଟରକୁ ଆସିଥାଏ। ହିସାବକୁ ଦେଖିଲେ ଯଦି ଗୋଟିଏ ଗାଡ଼ି ପିଛା 300 ସିଲିଣ୍ଡର ଆସୁଛି, ତେବେ ଅଞ୍ଚଳରେ ଗ୍ୟାସ୍ର ଅଭାବ ରହିବ ନାହିଁ। ତେଣୁ ପ୍ରମାଣିତ ହେଉଛି, ଏଠାରେ କଳାବଜାରୀ ଚାଲିଛି ସିଲିଣ୍ଡର। କର୍ମଚାରୀମାନେ ସିଲିଣ୍ଡର ବାଟମାରଣା କରୁଥିବା ଅଭିଯୋଗ କରିଛନ୍ତି ଉପଭୋକ୍ତାମାନେ। ଆସନ୍ତୁ, କ'ଣ କହୁଛନ୍ତି ସେମାନେ। ଏଠି କ'ଣ ପାଇଁ ଆପଣମାନେ ଲାଇନ୍ରେ ଅଛନ୍ତି? ମୋ ନାଁ ଖ୍ରୀଷ୍ଟାସ ଜଳଦୀପ ବାଘ। କୋଅପରେଟିଭରେ ଗ୍ୟାସ୍ର ଅଭାବ ଅଛି ଆଉ ଯେଉଁ ଗ୍ୟାସ୍ କୋଅପରେଟିଭ ଷ୍ଟାଫ୍ ବେପାର କରି ଖାଉଛନ୍ତି, ତେଣୁ ଏଠିକାର ଲୋକମାନେ ହଇରାଣ ହେଉଛନ୍ତି। ଆଜ୍ଞା, ଏଇଟା ମାନେ ଆମର ଗ୍ୟାସ୍ଟା ଆଉଟରେ ବିକ୍ରି ହେଉଛି ବୋଲି ଆପଣମାନଙ୍କର ପାଖରେ କ'ଣ ପ୍ରୁଫ୍ ଅଛି କି? ମୋ ପାଖରେ ପ୍ରମାଣ ଅଛି। ଯଦି କିଛି ଆବଶ୍ୟକ ପଡ଼େ, ମୁଁ ଆପଣମାନଙ୍କୁ ଦେବି। ଆଜ୍ଞା, ଏଥିପାଇଁ ଏଇ ଯେଉଁ କଷ୍ଟମର ସବୁ ହଇରାଣ ହେଉଛନ୍ତି। କୋଅପରେଟିଭ ଷ୍ଟାଫ୍ ତାକୁ ବେପାର କରୁଛନ୍ତି କିଛି କିଛି ଭିତରେ। ତେଣୁକରି ଲୋକମାନେ ହଇରାଣ ହେଉଛନ୍ତି। ଆଉ ସେମିଲିଗୁଡ଼ା ପୁଣି ଅଲଗା କୋରାପୁଟରେ କେଉଁଠି ଜାଗାରେ ଏମିତି ଏଜେନ୍ସିରେ ପ୍ରୋବ୍ଲେମ୍ ହେଉନାହିଁ, ଏଇ ନାଲକୋ କୋଅପରେଟିଭ ଷ୍ଟୋରରେ ହିଁ ପ୍ରୋବ୍ଲେମ୍ ହେଉଛି। ନାଲକୋ କୋଅପରେଟିଭ ଷ୍ଟୋରରେ ପ୍ରୋବ୍ଲେମ୍ ହେବାର କାରଣ ହେଲା, ସେ ଷ୍ଟାଫ୍ ହିଁ ତାର ଚୋରି କରୁଛନ୍ତି। ଆଜ୍ଞା, ଏଇଥିପାଇଁ ଆପଣମାନେ କେତେଟାରୁ ଏଇଟା ଲାଇନ୍ରେ ରହିଲେ? ସକାଳୁ 6ଟାରୁ ଅଛୁ। 6ଟାରୁ ଲାଇନ୍ ରହିଲେଣି। ଏବେ ହେଲା 11ଟା, 10ଟା ହେଲାଣି। 10ଟା। 10ଟା ହେଲାଣି, ଆପଣମାନେ ସବୁ ଲାଇନ୍ରେ ଅଛନ୍ତି। ଏବେ ପର୍ଯ୍ୟନ୍ତ ଗ୍ୟାସ୍ ଗାଡ଼ି ଆସିନି? ଆସିନି। ଏବେ କେବେ ଆସିବ ଗ୍ୟାସ୍ ଗାଡ଼ି ବୋଲି କହୁଛନ୍ତି ଆଜ୍ଞା? ମଲ୍ଲିକ ବାବୁକୁ ଫୋନ୍ କରିଥିଲୁ। ମଲ୍ଲିକ ବାବୁ କହିଲେ 11:30ରେ ପହଞ୍ଚିବ।